କ୍ଷୀରଟା କ୍ଷୀର ରାହୁ ରହିଛନ୍ତି ଦଶମ ସ୍ଥାନରେ। ରୁହ। କ୍ଷୀର ତ ଗୁଣ୍ଡ ପଡିନି। କ୍ଷୀରରେ ସିନା ଗୁଣ୍ଡ ପଡିନି, ରାହୁ ବା ମୁଣ୍ଡ ମାଡ ହେଇଯାଇଛି। ଆଉ ଯଦି ତମେ ଏଇ ଟାଇମରେ କ୍ଷୀର ପିଇବ ରାହୁ ରାଗି ଯିବେ। ରାହୁ ରାଗିଲେ କଣ ହବ? କଣ ହବ? କ୍ଷୀର ପଇସା ନେଇଯିବ। ଆଚ୍ଛା ତାହେଲେ କ୍ଷୀର କେତେବେଳେ ପିଇବି? ଆଉ 3 ମିନିଟ୍ ପରେ ପିଇବ। 3 ମିନିଟ୍ କଣ 30 ବର୍ଷ ଯାଏ ମୁଁ କ୍ଷୀର ପିଇବିନି। ତମେ ମୋ ସ୍ତ୍ରୀ, ତମେ ମତେ ଗୋଟେ କଥା କହିବ, ମୁଁ ତମ କଥା ରଖିବିନି ନା ଲଗିନା। ଇଏ ମତେ ଆମ ଘରେ ସ୍ନେହରେ ଡାକନ୍ତି କାଳିଆ ଭୁଆ, ତମେ ମତେ ଭୁଆ ଡାକିପାର। ତମ ନା କୋତରୀ ନା, ଆଜିରୁ ତମ ନା ହବ ଗୋରି, ଆଉ ମୋ ନା କାଳି। ଆମର ଯାହା ପ୍ରଡକ୍ଟ ହବ, ଯଦି ପୁଅ ହେଲା ସାବେନା, ଝିଅ ହେଲେ ସାବେନା, ଆଉ ଗୋଟେ ୟୁଟ୍ୟୁବ ଚ୍ୟାନେଲ ବି ଖୋଲିଦବା, କାଳି ଗୋରି ସାବେନି ଏକ୍ସପ୍ରେସ। ଏଇ ଦେଖ, ମୋ ସ୍ତ୍ରୀ ଆଜି ଛେରିଲେ, ମୋ ସ୍ତ୍ରୀ ମୁତିଲେ, ମୋ ସ୍ତ୍ରୀ ଆଜି ହେନ୍ସରେ ମୁତି ପକେଇଲେ, ମୋ ସ୍ତ୍ରୀ ଆଜି ଆଳୁ ଭାଜିଲେ, ମୋ ସ୍ତ୍ରୀ ଆଜି ଭାତ ମତେ ଖୁଆଇ ଦେଲେ। ଏମିତି ସବୁ ଭିଡ଼ିଓ କରି ୟୁଟ୍ୟୁବରେ ପକେଇବା, ବହୁତ ଭାଇରାଲ ହେଇଯିବା। ମୁଁ କଣ କହୁଥିଲି କି, ବେଳଟା ଗଡ଼ି ଗଡ଼ି ଯାଉଛି, ଆମେ ଯଦି କିଛି ଘଟଣା